କେଉଁଠି କାମ କରୁଛି ଜଣେ, ହେଲେ ପାଉଣା ପାଉଛି ଆଉ କିଏ, ତ ଆଉ କେଉଁଠି ରୋଜଗାର ମିଳୁନି। ହେଲେ ରାତି ଅଧିଆ ମେସିନ ଲଗାଇ ଚାଲୁଛି କାମ, ମନରେଗା ନାଁରେ ମାସ କାମ। ଶ୍ରମିକଙ୍କ ଟଙ୍କା ଲୁଟି ମାଲେମାଲ ଦଲାଲ ଓ ସରକାରୀ ଅଫିସର, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ମାର୍ଶାଘାଇ, ମହାକାଳପଡ଼ା, ଆଳି, ରାଜକନିକା, ରାଜନଗର, ସବୁଠି ମାଳମାଳ ଅଭିଯୋଗ। 9 ବ୍ଲକ ଓ 2 ମ୍ୟୁନିସିପାଲିଟି ଅଞ୍ଚଳରେ ବହୁ ପଛରେ ପଡ଼ିଛି ମନରେଗା କାର୍ଯ୍ୟ, ଫଳରେ କୋଟି କୋଟି ଟଙ୍କା ଏବେ ବି ପଡ଼ି ରହିଛି। ଏପରିକି ଶ୍ରମିକଙ୍କୁ କାମରେ ନ ଲଗାଇ ମେସିନ ସାହାଯ୍ୟରେ ପୋଖରୀ, ଖେଳପଡ଼ିଆ, ଗାଁ ରାସ୍ତା କାମ କରି ଅର୍ଥ ହଡ଼ପର ରହିଛି ଅଭିଯୋଗ। ବିନା ପିସିରେ ଜିଲ୍ଲାରେ କୌଣସି କାର୍ଯ୍ୟ ହେଉନଥିବା କହିଛନ୍ତି ଶ୍ରମିକ ନେତା ସନ୍ତୋଷ ବେହେରା। ସେହିପରି ଜଣେ ଶ୍ରମିକ କହିଛନ୍ତି ଜବ୍ କାର୍ଡ଼ରେ କାର୍ଯ୍ୟ କରି ମଧ୍ୟ ତାଙ୍କୁ ମାସେ ହେବ ପାଉଣା ମିଳିନାହିଁ। ଯେଉଁ ସରକାର ଯାହା କଲା ତାକୁ, ଯେଉଁମାନେ ଅଛନ୍ତି ଏଠି, କଲେକ୍ଟର ଅଛନ୍ତି, ବିଡିଓ ଅଛନ୍ତି, ଯେଉଁମାନେ ଅଛନ୍ତି ଏଠି, ତାଙ୍କ ଖେଳ ସିଏ ଖେଳୁଛନ୍ତି। ଏଠି ମନରେଗାର କାମ, ମୁଁ ନିଜ ଗାଁରେ ଗୋଟେ କରିଛି, ମାନେ 4-5 ପ୍ରୋଜେକ୍ଟ କରିଛି, ଯେଉଁଟାକି ଫେବୃଆରୀରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଲ୍ ବାଡ଼ା ହେଉନାହିଁ। କ'ଣ ନା, ଆମକୁ କହୁଛନ୍ତି ଟେକ୍ନିକାଲ ଆମକୁ ଦେଖାଅ। ଟେକ୍ନିକାଲ ମାନେ ତୁମେ ମେସିନ୍ରେ ଖୋଳ, କିନ୍ତୁ ଟେକ୍ନିକାଲ ଆମକୁ ପାଖରେ ଆଣି ପିଟ୍ ଦିଅ। ତାଙ୍କର ହେଉଛି ପାଖରେ ପିଟ୍ ଦେଲେ, ପିଟ୍ ଦିଅ ଆଉ ପଇସା ଦିଅ, ପିସି ଦିଅ ପଇସା ନିଅ। ଜବ୍ କାର୍ଡ଼ ପାଇଛି ସାର୍, କିନ୍ତୁ ଜବ୍ କାର୍ଡ଼ରେ କାମ 2-3 ବର୍ଷ ହେଉଛି, କିନ୍ତୁ ହେଲେ ଆମେ ପଇସା ଏପର୍ଯ୍ୟନ୍ତ ପାଇପାରୁନୁ। ସରପଞ୍ଚକୁ ବି ବାରମ୍ବାର କହୁଛୁ, BDC ବି କହୁଛୁ, କାହିଁକି ଆମ ଜବ୍ କାର୍ଡ଼ ପଇସା ଆସୁନାହିଁ ନା, ଆସିଲେ ତ ମୁଁ ଦିଆହେବ। ଆଉ ଆମର ସେଠି ଯେଉଁ ସରପଞ୍ଚ BDC ଅଛନ୍ତି, ଲୋକ କାମ ନ ଯାଇକି ସେମାନେ ପଇସା ତାଙ୍କର ପାଇପାରୁଛନ୍ତି। ଆମମାନେ ସ୍ତ୍ରୀ ଏବଂ ପୁରୁଷ ସବୁ ଯାଇକି ନିଜେ କଢ଼ା କିଣି ଆଉ କୋଦାଳ କିଣି ନେଇକି ନିଜେ ବି ଖଟିକି ଆମେ ପଇସା ବି ଠିକ୍ ସେ ଏପର୍ଯ୍ୟନ୍ତ ପାଇପାରୁନୁ। ପଞ୍ଚାୟତ ସ୍ତର କାମ ଆମେ ଯେଉଁ ଶ୍ରମିକ ଅଛୁ, କୌଣସି କାମ ଗୋଟେ ପାଇପାରୁନୁ। ସେଭଳି ଏ ହେଉଛନ୍ତି ଏକମାଣିଆ ପଞ୍ଚାୟତ ନଳପାଇ ଗାଁର ମହିଳା, NREGS ଯୋଜନାରେ କାମ କରି ଏପର୍ଯ୍ୟନ୍ତ ପାରିଶ୍ରମିକ ପାଇପାରିନାହାନ୍ତି। ବାରମ୍ବାର ପ୍ରଶାସନ ନିକଟକୁ ଧାଇଁ ନେଇ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡାକୁ ପଚାରିବାରୁ କହିଲେ, ମୋ ପାଖେ କେନ୍ଦ୍ରାପଡ଼ା ଜିଲ୍ଲାର ସଠିକ୍ ରିପୋର୍ଟ ନାହିଁ, ଏଥିରୁ ଜଣାପଡ଼ୁଛି ଜିଲ୍ଲାରେ କେମିତି ଚାଲିଛି ବିକାଶମୂଳକ କାର୍ଯ୍ୟ। କ'ଣ କରିବୁ ବାପା, ଆମେ ତ କହିଛୁ ଆମର କୌଣସି ବ୍ୟବସାୟ ନାହିଁ, କଥା କରିନାହିଁ। ସିଏ ଯେମିତି କହିଲେ ମାଟି ଖୋଳା ଆଇଲା, ଆମେ କହିଲୁ ହଁ କରିମୁ ଆଉ, ଜୀବନ ବି ଗଳେ ବାପ ଯାଇକିନି କନୁ ତାଙ୍କ ସାଙ୍ଗରେ କାମ। ଆମେ ବରଷ ହେଲା ଆମ ପଇସା ପାଉନୁ, ଆମେ 10-5 ଯାଇ କହିଲାକୁ ଆମ କଥା ଦୁଃଖ ଶୁଣୁନାହାନ୍ତି, ଆଉ କ'ଣ କରିମୁ ହଇରାଣ। ସେ ଯେତେବେଳେ ଯାହାର କାମ ପଡ଼ୁଛି ସିଏ ଆସିକି ଆମ କତିରେ ନେବା ପରିକି ନେଉଛନ୍ତି, ଆମେ ନେବା ପଡ଼ିଲେ ସିଏ କିଛି କରୁନାହାନ୍ତି। ଆଉ ସେଇଭଳିଆ ରହିଛୁ, ସରପଞ୍ଚର ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଫୋନ୍ କରିଥିଲି ସରପଞ୍ଚକୁ, ଫୋନ୍ କରିଥିଲି ନା, ତମେ ସେ BDO ପାଖକୁ ଯାଅ। BDOକୁ ମୁଁ ଫୋନ୍ କଲି, ମୁଁ ସାର୍ ଆମେ ଯେଉଁ ଜବ୍ କାର୍ଡ଼ କାମ କରିଥିଲୁ, କାହିଁ ପଇସା କାହିଁ ମିଳୁନି, ଦିଆଯିବ ଦିଆଯିବ ବୋଲି କ'ଣ, ଆମେ ସରକାର କାମ କରିବୁ, ଆମେ ଘରୁ ଆଣିକି ପଇସା ଖାଇବୁ, ଏଇଭଳିଆ କରିକି ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ପ୍ରାୟ ବହୁତ 3-4 ଖଣ୍ଡ ମୁଁ କାଳିକି ଯାଇଛି, BDO ସହିତ ମୋର ଦେଖା ହେଇନି, କିନ୍ତୁ ଫୋନ୍ ମାଧ୍ୟମରେ ଯାହା କହିଛି ହଁ ଦିଆଯିବ, କହି ହେବନି। ସେମିତି ମୁହଁରେ କ'ଣ ଥାଏ ସବୁ, ଆରେ ଜିଲ୍ଲା ସାରା 1000-1000 ଲକ୍ଷ ପ୍ରୋଜେକ୍ଟ ମୁହଁରେ କ'ଣ ରହିଛି, ମୁଁ କହିଦେବି, କହି ହେବନି। ଏଠି ପ୍ରଶ୍ନ, କେନ୍ଦ୍ର ଦେଉଛି ରାଜ୍ୟରେ ବାଟମରଣା, ଶ୍ରମିକଙ୍କ ଯୋଜନା ମନରେଗାରେ ଖୁଲମ ଖୁଲା ହରିଲୁଟ, ଆଉ ପଚାରିଲେ ନିଜେ ପ୍ରଶାସନ ହିଁ କଥାକୁ ଦେଉନି ଗୁରୁତ୍ୱ, ତାହେଲେ ଏଠି ଅବହେଳିତ ଶ୍ରମିକଙ୍କୁ ତାଙ୍କ ପାରିଶ୍ରମିକ ଦେବ କିଏ, ଯୋଜନାକୁ ସଠିକ୍ ବାଟରେ ଲଗାଇବା କାମ କାହାର, ଏ ପ୍ରଶ୍ନର ଉତ୍ତର ଦେବେ କି ରାଜ୍ୟ ସରକାର? କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା ଓ ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।